ଭାରତର ଏକ ଏମିତି ଗାଁ ଯେଉଁଠାରେ ବାହାଘର ପୂର୍ବରୁ ପିଲା ଜନ୍ମ କରିବା ଜରୁରୀ ଅଟେ, ତାପରେ ଯାଇ ହୁଏ ବାହାଘର। ଫ୍ରେଣ୍ଡସ୍, ଯେଉଁଠାରେ ପାରମ୍ପରିକ ଭାରତୀୟ ସମାଜରେ ବିବାହ ପୂର୍ବରୁ ଶାରୀରିକ ସମ୍ବନ୍ଧକୁ ନିନ୍ଦା କରାଯାଏ, ସେହି ଭାରତରେ ଏକ ଏମିତି ଜନଜାତି ଅଛନ୍ତି ଯେଉଁଠାରେ କୌଣସି ବି ଯୋଡ଼ିକୁ ବିବାହ ଯୋଗ୍ୟ ସେତେବେଳେ ମାନାଯାଏ ଯେତେବେଳେ ବାହାଘର ପୂର୍ବରୁ ହିଁ ସେମାନଙ୍କ ସନ୍ତାନ ଜନ୍ମ ନେଇନିଏ। ହୁଏତ ଏହା ଶୁଣି ଆପଣମାନଙ୍କୁ ଅଟପଟା ଲାଗୁଥିବ, କିନ୍ତୁ ସତ୍ୟ ଏହା ହିଁ ଅଟେ। ପଶ୍ଚିମ ବଙ୍ଗାଳର ଟୋଟୋପାଡ଼ାରେ ରହୁଥିବା ଜନଜାତି ଟୋଟୋ ଏମିତି ଏକ ସମୁଦାୟ ଅଟେ ଯେଉଁଠାରେ ବିବାହ ବୈଧ ତେବେ ମାନାଯାଏ ଯେବେ ମହିଳା ଓ ପୁରୁଷ ବିବାହ ପୂର୍ବରୁ 1 ବର୍ଷ ପର୍ଯ୍ୟନ୍ତ ସାଙ୍ଗରେ ରହୁଥିବେ ଆଉ ତାଙ୍କର ଏକ ସନ୍ତାନ ଥିବ। ଟୋଟୋପାଡ଼ା ଭାରତ ଓ ଭୁଟାନ ସୀମାରେ ଲାଗିଥିବା ଏମିତି ଏକ କ୍ଷେତ୍ର ଅଟେ ଯାହାର ପରମ୍ପରା ଓ ସଂସ୍କୃତି ନିଆରା ଅଟେ। ଏଠାରେ ଲୋକଙ୍କ ଚାଲିଚଳଣି ବଡ଼ ବିଚିତ୍ର। ଅନ୍ୟ ସମାଜ ଓ ସମୁଦାୟ ପରି ଏମାନଙ୍କର ବି ବିବାହକୁ ନେଇ କିଛି ସର୍ତ୍ତ ଓ ନିୟମ ଥାଏ, ଯେଉଁଥିରେ ବିବାହ ପୂର୍ବରୁ ଝିଅଟି ମା ହେବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ଅଟେ। ଟୋଟୋ ଜନଜାତି ସମ୍ବନ୍ଧିତ ପୁଅଙ୍କୁ ଯେଉଁ ଝିଅ ପସନ୍ଦ ଆସେ, ସେ ରାତିରେ ସେହି ଝିଅକୁ ଘରୁ ଉଠାଇ ନିଏ। ଝିଅକୁ ଘରୁ ଉଠାଇ ନେବା ପରେ ତାକୁ ନିଜ ଘରେ 1 ବର୍ଷ ଯାଏଁ ରଖେ। ସାଙ୍ଗରେ ରହିବା ଭିତରେ ଯଦି ସେ ଝିଅ ମା ହୋଇଯାଏ ଅଥବା ମା ହେବାକୁ ଯାଉଥାଏ, ତେବେ ତାଙ୍କ ଯୋଡ଼ିକୁ ବିବାହ କରିବା ପାଇଁ ସ୍ୱୀକୃତି ଦିଆଯାଏ, ଯାହାପରେ ପୁଅ ଓ ଝିଅର ପରିବାର ଲୋକେ ମିଶି ବଡ଼ ଧୁମଧାମର ସହ 2 ଜଣଙ୍କ ବାହାଘର କରିଥାନ୍ତି। ଯଦି ଆପଣଙ୍କୁ ଲାଗୁଛି କି ଟୋଟୋ ଜନଜାତିର ଲୋକ ବିବାହର ମହତ୍ତ୍ୱକୁ ଜାଣିନାହାନ୍ତି, ତ ଆପଣଙ୍କୁ ଏହା ଜାଣି ଆଶ୍ଚର୍ଯ୍ୟ ହେବ କି ବୈବାହିକ ସମ୍ବନ୍ଧର ମର୍ଯ୍ୟାଦାକୁ ଅତୁଟ ରଖିବା ପାଇଁ ସେଠାରେ କଠୋର ନିୟମ ବନାଯାଇଛି, ଯାହା ଅନୁସାରେ ଯଦି କୌଣସି ଯୋଡ଼ି ଅଲଗା ହେବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ତାଙ୍କୁ ବହୁତ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତାଙ୍କୁ ଏକ ବିଶେଷ ପ୍ରକାରର ପୂଜାର ଆୟୋଜନ କରିବାକୁ ପଡ଼ିଥାଏ, ଯାହା ବହୁ ମହଙ୍ଗା ସାବ୍ୟସ୍ତ ହୁଏ। ଏହାର ଖର୍ଚ୍ଚ ବାହାଘରଠୁ ବି ଅଧିକ ହୋଇଥାଏ। ଏମିତି ମାନାଯାଏ କି ଟୋଟୋ ଜନଜାତି ଦୁନିଆର ଲୁପ୍ତ ହୋଇଯାଉଥିବା ଅର୍ଥାତ୍ ସବୁଠୁ କମ୍ ସଂଖ୍ୟକ ଜନଜାତି ମଧ୍ୟରେ ଏକ ଅଟେ। ଏହି ଜନଜାତିରେ ପରିବାର ନିୟୋଜନ ଅଥବା ନସବନ୍ଦୀ କାର୍ଯ୍ୟକ୍ରମ ଚଳାଇବା ପ୍ରତିବନ୍ଧିତ ଅଟେ। ସେମାନଙ୍କର ଟୋଟାଲ ସଂଖ୍ୟା କେବଳ 1265 ଅଟେ। 1991 ଜନଗଣନା ଅନୁସାରେ ସେମାନଙ୍କର ସଂଖ୍ୟା 936 ଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଜେଏସ୍ର ବାଣୀକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।